Hello and welcome, my beautiful friends. ଆଜି ଏଇଟା ମୋର ନୂଆ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ମୁଁ ମୋର ଲାଇଫ୍ ଜର୍ଣ୍ଣି, ତାପରେ କିଛିଟା regular day to day activities, କିଛିଟା ଇନ୍ସପିରେସନାଲ୍ କୋଟ୍ସ, କେତେବେଳେ ବୁକ୍ ରିଡ଼ିଂ, ଏଇ ଟାଇପ୍ର ସବୁ ଜିନିଷ ମୁଁ ଏଠି ସେୟାର କରିବି, ଯେଉଁଟା ଆମର ଲାଇଫ୍କୁ ବେଟର୍ କରିବାରେ ଆଗକୁ ଆଗକୁ ହେଲ୍ପ କରିବ। ମୁଁ ବାଇ ପ୍ରଫେସନ୍ ଜଣେ ସୋସିଓଲୋଜିଷ୍ଟ ଆଣ୍ଡ ସୋସିଆଲ ଟ୍ରେନର୍ ଆଉ I am also a life coach. So ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ କହିବାକୁ ଯାଉଛି ମେଡ଼ିଟେସନ୍ ଉପରେ। ମେଡ଼ିଟେସନ୍ ଆପଣ ଦେଖୁଥିବେ, ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ପେପରରେ ବାହାରୁଛି, ଜର୍ନାଲରେ ବାହାରୁଛି। ମେଡ଼ିଟେସନ୍ ଗୋଟେ ଆକ୍ଟିଭିଟି ଆମେ ସବୁଦିନେ କରିବା ଉଚିତ, ଯେଉଁଟା ଆମକୁ ମାଇଣ୍ଡକୁ କାମ୍ କରେ। ଆମର ଯେତେବେଳେ ମାଇଣ୍ଡ ସେଟେଲ୍ଡ ହେଇଯାଏ, ସେଇଟା ଆମର ଯେଉଁ ଇମୋସନାଲ୍ ଅପ୍ ଆଣ୍ଡ ଡାଉନ୍ସ ହୁଏ, ସେଠି ଆମେ ଦେଖିପାରୁ ଯେ ଆମର କେଉଁଠି କିଛି ରହିଯାଉଛି, ଆମେ ଯେଉଁଟାକୁ କ୍ଲାରିଫାଏ କରିପାରିବା, ଯେଉଁଟାକୁ ଆମେ ସୁଧାରିଲେ ଆମର ଆଗକୁ ଜିନିଷଟା ସୁଧୁରି ଯାଉଛି। ତ ମେଡ଼ିଟେସନ୍ର ରୋଲ୍ ବହୁତ ରହୁଛି ଆମ ଲାଇଫ୍ରେ, ଆମର ଇମୋସନାଲ୍ କାମ୍ ଡାଉନ୍ କରିବା ପାଇଁ, ଆମର ଏକ୍ସଟର୍ନାଲ୍ ଲାଇଫ୍କୁ ବହୁତ ବେଟର୍ କରିବା ପାଇଁ, ଆମର ରିଲେସନସିପ୍ ସବୁ ବେଟର୍ କରିବା ପାଇଁ। ବର୍ତ୍ତମାନ ଆଜି ମୁଁ ଆଉ ଗୋଟେ ନୂଆ ପ୍ରକାର ମେଡ଼ିଟେସନ୍ ଉପରେ କହିବାକୁ ଯାଉଛି, that is walking meditation. ଆଉ ସେଇଟାର ମୁଁ ରେଫରେନ୍ସ ନେଇଛି ଡକ୍ଟର ଜୋ ଡିସ୍ପେଞ୍ଜାଙ୍କ ବୁକ୍ ବିକମିଂ ସୁପର ନ୍ୟାଚୁରାଲ୍। ଆପଣ ଏଇ ବୁକ୍ଟା ଚାହିଁଲେ ଆମାଜନରୁ, ଫ୍ଲିପକାର୍ଟରୁ, ଯେକୌଣସି ସପିଂ ସାଇଟ୍ରୁ ମଧ୍ୟ ମଗାଇ ପାରିବେ। ଆଉ ଏଇଟା ଗୋଟେ ବହୁତ ଭଲ ବୁକ୍, ଯେଉଁଥିରେ ଗାଇଡ଼େଡ଼ ମେଡ଼ିଟେସନ୍ ବି ଦିଆଯାଇଛି କିଛିଟା ପ୍ରକାର। ତ ୱାକିଂ ମେଡ଼ିଟେସନ୍ ଉପରେ ଆଜି ଆମର discussion. What is walking meditation? Walking meditation ହେଉଛି, ଆମେ ଯେତେବେଳେ ନର୍ମାଲ୍ ମେଡ଼ିଟେସନ୍ କରୁ, ପ୍ରାୟ ବସିକି ମେଡ଼ିଟେସନ୍ କରୁ। ବସିକି ଆଇସ୍ କ୍ଲୋଜ୍ କଲୁ, ବସିଲୁ, ତାପରେ ଆମର ଥଟ୍, ବ୍ରିଦିଂଟାକୁ ଆଗ କାମ୍ ଡାଉନ୍ କଲୁ, ତାପରେ ଆମର ଥଟ୍ ଉପରେ ଆମେ ଫୋକସ୍ କରିକି ତାକୁ କାମ୍ ଡାଉନ୍ କଲୁ। ବର୍ତ୍ତମାନ ୱାକିଂ ମେଡ଼ିଟେସନ୍ କ'ଣ ନା, ଆପଣ ଦିନ ବହୁତ କାମ କରୁଛନ୍ତି, କେତେବେଳେ ମେଲ୍ ଚେକ୍ କଲେ, କେତେବେଳେ ଛୁଆର ଟିଫିନ୍ ପ୍ରିପେୟାର କରିକି ତାକୁ ଛାଡ଼ିଲେ, ଘର ଭିତରେ ବହୁତ ପ୍ରକାର କାମ ରହୁଛି। ଯେଉଁମାନେ ଆମର ଲେଡ଼ିଜ୍ ମାନେ ଘରେ ଅଛନ୍ତି, ତାଙ୍କୁ ବହୁତ ପ୍ରକାର ଆକ୍ଟିଭିଟି ଗୋଟେ ଟାଇମ୍ରେ ଦେଖିବାକୁ ପଡ଼ୁଛି। ଆଉ ଯେଉଁ ଭାଇମାନେ ଆମର ଅଛନ୍ତି, ସେମାନେ ସକାଳୁ ଅଫିସ୍ କାମ ପାଇଁ ତୟାର ହେବେ। ଅଫିସ୍ର କିଛି ପ୍ରୋଜେକ୍ଟ ବାକି ରହିଯାଇଛି, ଆସାଇନମେଣ୍ଟ ବାକି ରହିଯାଇଛି, ତାକୁ କରିବାର ଅଛି, ମିଟିଂ କେମିତି କରିବେ। ତ ମାଇଣ୍ଡଟା ବହୁତ ଭାଗଦୌଡ଼ କରିଥାଉଛି। ଆମେ ତା ଭିତରେ, in our day to day activity also, ଆମେ କେମିତି ଆମ ମାଇଣ୍ଡଟାକୁ କାମ୍ ଡାଉନ୍ କରିବା, ତା ଭିତରେ ଆମେ ଆମର ମେଡ଼ିଟେଟ୍ କରିପାରିବା। ଆଉ ଏଇ ଯେଉଁ ମେଡ଼ିଟେସନ୍ଟା ଜୋ ଡିସ୍ପେଞ୍ଜା କହିଛନ୍ତି, ଏଇଟା ଗୋଟେ ଭଲ, ବହୁତ ଭଲ ମେଡ଼ିଟେସନ୍, ଯେଉଁଥିରେ ଆମେ ଆମର ଫ୍ୟୁଚର୍କୁ ଫୋକସ୍ କରିପାରିବା। ଏଥିରେ ଆମର ମାଇଣ୍ଡକୁ କାମ୍ ଡାଉନ୍ କରିବା ସହିତ ଆମର ଫ୍ୟୁଚର୍ ଭିଜନ୍ କ'ଣ ଅଛି, ଆମେ ତା ଉପରେ ବି ଫୋକସ୍ କରିପାରିବା। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି, ଆପଣ କିଛି ଗୋଟେ ଆକ୍ଟିଭିଟି କରୁଛନ୍ତି କି କାମ କରୁଛନ୍ତି, ତା ଭିତରେ ଅଳ୍ପ ସମୟ ବାହାର କରନ୍ତୁ, ନିଜକୁ ୱିଡ୍ର କରିଦିଅନ୍ତୁ ଗୋଟେ କାମ୍ ସିଚୁଏସନ୍କୁ, କାମ୍ ଏନଭାରମେଣ୍ଟକୁ, ଯେଉଁଠି ଆପଣଙ୍କୁ କେହି କିଛି ସମୟ ପାଇଁ ଡିଷ୍ଟର୍ବ କରିବେ ନାହିଁ। 5-6 ମିନିଟ୍ ହଉ, 2 ମିନିଟ୍ ହଉ, 3 ମିନିଟ୍ ହଉ, ଟାଇମ୍ର କିଛି କନସେନ୍ଟ୍ରେଟ୍ ନାହିଁ। Beginning is the key. ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଏଇଟା ଗୋଟେ ହାବିଟ୍ରେ ନ ପଡ଼ିଯାଇଛି। ଆଉ ପ୍ରଥମେ ପ୍ରଥମେ ଆପଣଙ୍କୁ ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ ଦେଖିକି କରିବାକୁ ପଡ଼ିବ। କିଛି ଦିନ ଅଭ୍ୟାସ ହେଇଗଲେ ଆପଣ ଗହଳି ଭିତରେ ବି କି କାମ ଭିତରେ ବି ଆପଣ ସେଇଟା ଆରାମସେ କରିପାରିବେ। ତ ଆମେ ବିଗିନିଂ କରିବା ଗୋଟେ ଜାଗାରେ, ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ରେ। ଏଇଟା ଯେହେତୁ ୱାକିଂ ମେଡ଼ିଟେସନ୍, ଆମର ଏଠି ବସିବା ଦରକାର ନାହିଁ, ଆମେ ଚାଲୁଥିଲା ବେଳେ ହିଁ କରିପାରିବା। ଆମେ ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ରେ ଠିଆ ହେବା। ଆସ୍ତେ ଆସ୍ତେ ବ୍ରିଥ୍କୁ ସ୍ଲୋ ଡାଉନ୍ କରିବା, କାଉଣ୍ଟ କରିବା। Breathe in, breathe out, breathe in, breathe out. ତାପରେ ଆମ ମାଇଣ୍ଡରେ ଗୋଟେ ଇମେଜ୍ ହୋଲ୍ଡ କରିବା। ଏଥିରେ ଆମେ ବହୁତ ପ୍ରକାର ଟପିକ୍ ନେଇପାରିବା। ଧରାଯାଉ ଆପଣ ଚାହୁଁଛନ୍ତି ଆପଣଙ୍କ ହେଲ୍ଥଟା ବେଷ୍ଟ କଣ୍ଡିସନ୍ ହଉ, ତ ଆପଣ ଯେତେବେଳେ ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ କରିବେ, ମାଇଣ୍ଡରେ ଗୋଟେ ଇମେଜ୍ କ୍ରିଏଟ୍ କରିବେ ଯେ ଆପଣଙ୍କର ହେଲ୍ଥ ଦିନକୁ ଦିନ ବହୁତ ବେଟର୍ ହେଇ ହେଇ ଯାଉଛି। ଆପଣ ଇମେଜ୍ କ୍ରିଏଟ୍ କରିବେ। ଯଦି ଆପଣଙ୍କର କୌଣସି ଡିଜିଜ୍ ପାଇଁ, କୌଣସି ବିମାରୀ ପାଇଁ ଆପଣଙ୍କୁ କଷ୍ଟ ହେଉଛି, ଆପଣ ଇମାଜିନ୍ କରିବେ ଯେ ଆପଣଙ୍କର ସେଇ ଡିଜିଜ୍ଟା ଆସ୍ତେ ଆସ୍ତେ ଡିସାପିୟର୍ ହେଇଯାଇଛି ଆଉ ଡିସାପିୟର୍ ହେଇଗଲା ପରେ ଆପଣ କେତେ ହାପି ଫିଲ୍ କରୁଛନ୍ତି। ତ ଆପଣ ସେଇଟା ଚାଲୁଥିବେ ଆଉ ହାର୍ଟରେ ହାତ ରଖିକି ଇମାଜିନ୍ କରିବେ ଯେ ଆପଣଙ୍କର ଡିଜିଜ୍ଟା ବହୁତ କ୍ୟୁଅର୍ ହେଇଯାଇଛି। ଆପଣ ବର୍ତ୍ତମାନ ହେଲ୍ଦି ଅଛନ୍ତି, ବହୁତ ଏନର୍ଜେଟିକ୍ ଫିଲ୍ କରୁଛନ୍ତି ଆଉ ହାପି ଫିଲ୍ କରୁଛନ୍ତି। ତାକୁ ଇମାଜିନ୍ କରିକି ଆପଣ ୱାକିଂ କରିବେ କିଛି ସମୟ, ତାପରେ ହୋଲ୍ଡ କରିବେ ହାର୍ଟକୁ, ପୁଣି ଇମାଜିନ୍ କରିବେ, ପୁଣି କିଛି ସମୟ ୱାକିଂ କରିବେ। ଏଇଟା ହେଲା ହେଲ୍ଥ ପାଇଁ। ନେକ୍ସଟ ହେଉଛି, ଆପଣ ଯଦି ଚାହୁଁଛନ୍ତି କୌଣସି ପ୍ରକାର ଜବ୍ରେ ସାଟିସ୍ଫ୍ୟାକ୍ସନ୍ କି ଜବ୍ରେ ଆପଣଙ୍କର ଗୋଟେ ଇମାଜିନ୍ ଆସୁଛି ଯେ ମୋତେ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, I am doing so well in my job, ତ ଆପଣ ସେଇଟା ବି ଇମାଜିନ୍ କରିପାରିବେ ଯେ ମୋ ଜବ୍ର ଏନଭାରମେଣ୍ଟ ବହୁତ ଭଲ ଅଛି, ମୋତେ କଲିଗ୍ସ ମାନେ, ମୋର ସୁପିରିୟର ଷ୍ଟାଫ୍ ସମସ୍ତେ ଏତେ ଆପ୍ରିସିଏଟ୍ କରୁଛନ୍ତି, କାହିଁକିନା ମୁଁ ମୋ କାମରେ ବହୁତ ଭଲ ପରଫର୍ମାନ୍ସ କରୁଛି। ତ ଆପଣ ସେମିତି ୱାକିଂ କରିବେ, ତାପରେ ଟିକେ ଷ୍ଟାଣ୍ଡିଂ କରିବେ, ଇମାଜିନ୍ କରିବେ ହାର୍ଟରେ ହାତ ରଖିକି ଯେ ମୁଁ ମୋ ଜବ୍ରେ ବହୁତ ଭଲ କରୁଛି, ମୋତେ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ମୋତେ ମୋର ଏନଭାରମେଣ୍ଟରେ ବହୁତ ଆପ୍ରିସିଏସନ୍ ଆଉ ପ୍ରେଜ୍ ମିଳୁଛି, କାହିଁକିନା ମୋ ପରଫର୍ମାନ୍ସ ବହୁତ ବେଷ୍ଟ ହେଇଯାଇଛି। ତ ସେଇ ଅନୁସାରେ ଆପଣଙ୍କର ଚାଲିଟା ବି କିଛିଟା ବଦଳିଯିବ। ଯେତେବେଳେ ଆପଣ କନଫିଡେନ୍ସ ରୁହନ୍ତି, ଯେତେବେଳେ ଆପଣଙ୍କର ଭିତରୁ ଗୋଟେ ଖୁସି ଆସେ, ସେଇ ଅନୁସାରେ ଚାଲି ବି ବଦଳିଯାଏ। ଯେତେବେଳେ ଦୁଃଖୀ ଥାନ୍ତି, ବେମାର ଥାନ୍ତି, ସେ ଗୋଟେ ଅଲଗା ଟାଇପ୍ର ଚାଲିଥାଏ। ତ ଆମେ ଏଇ ଟାଇପ୍ର ୱାକିଂ ମେଡ଼ିଟେସନ୍ ଯଦି ରେଗୁଲାର କରିବା, ଆମେ ଯେଉଁ ଏରିଆଟାର ଫ୍ୟୁଚର୍ ଭିଜୁଆଲ୍ କରିଥିବା, ଏଥିରେ ଆମେ ଫ୍ୟୁଚର୍ ହିଁ ଭିଜୁଆଲ୍ କରିବାର ଅଛି। କାହିଁକିନା ମେଡ଼ିଟେସନ୍ରେ ଆଉ ଆମର ଏଇ ୱାକିଂ ମେଡ଼ିଟେସନ୍ରେ ଆମେ ଆମର ଫ୍ୟୁଚର୍କୁ ହିଁ ଭିଜୁଆଲ୍ କରିବା। ଏଥିରେ ଆମର ପାଷ୍ଟ ସାଙ୍ଗରେ କିଛି ଲିଙ୍କ ନାହିଁ, ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଅଛି, କେମିତି ଚେଞ୍ଜ ହେବ, ସେଟାର ବି କିଛି ଲିଙ୍କ ନାହିଁ। ଆମେ ଭରସା କରିବା ଯେ ଆମର ମାଇଣ୍ଡ, ଆମର ଇଣ୍ଟରନାଲ୍ ସୋଲ୍ ହିଁ ଆମକୁ ରାସ୍ତା ଦେଖାଇବ ଆମର ଫ୍ୟୁଚର୍ ଯାଏଁକେ ପହଞ୍ଚିବା ପାଇଁ। ସେଥିପାଇଁ ଆମକୁ ଖାଲି ଆମର ଫ୍ୟୁଚର୍ଟାକୁ ଭିଜୁଆଲ୍ କରିବା। ଆଉ ସେଇଟା ମୁଁ ଯେଉଁ କହିଲି, ଆମର ବିଭିନ୍ନ ପ୍ରକାର ଏରିଆ, ଯେମିତି ହେଲ୍ଥ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଜବ୍ ଆମର ପ୍ରଫେସନ୍ ଉପରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ୱେଲ୍ଥ ଉପରେ ବି ଆମେ କରିପାରିବା। ଆଉ ରିଲେସନସିପ୍ ଯଦି କେଉଁଠି ଖରାପ ଅଛି, ଆପଣ ଚାହୁଁଛନ୍ତି ହଜବେଣ୍ଡ ୱାଇଫ୍ ରିଲେସନ୍ କେମିତି ଅଛି, ଆପଣ କେମିତି ଗୋଟେ ଆଇଡ଼ିଆଲ୍ ରିଲେସନସିପ୍ ଇମାଜିନ୍ କରିବାକୁ ଚାହୁଁଛନ୍ତି, ଛୁଆମାନଙ୍କ ସାଙ୍ଗରେ କେମିତି ରିଲେସନସିପ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କି ଅଫିସ୍ର ବସ୍ ଆଉ ଆପଣଙ୍କ ଭିତରେ କେମିତି ରିଲେସନସିପ୍ ଚାହୁଁ, ଆପଣ ସେଇଟା ବି ଭିଜୁଆଲ୍ କରିପାରିବେ। ସେଇଥିପାଇଁ thank you so much. ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ଆକୁ ଚାହୁଁଛନ୍ତି ଆଗକୁ ବଢ଼ାଇବା ପାଇଁ କି ଆପଣଙ୍କ ପାଇଁ ଗୋଟେ ଗାଇଡ଼େଡ଼ ୱାକିଂ ମେଡ଼ିଟେସନ୍ ମୁଁ ପ୍ରିପେୟାର କରିବି ଆଉ କେଉଁ ଟପିକ୍ ଉପରେ କରିବି, ତାହେଲେ ସେଇଟା ଭୁଲନ୍ତୁନି କମେଣ୍ଟ କରିବାକୁ ତଳେ ଯେ ଆପଣ ଚାହୁଁଛନ୍ତି ଆପଣଙ୍କର ହେଲ୍ଥ ଉପରେ ଗାଇଡ଼େଡ଼ ହଉ କି ୱେଲ୍ଥ କେମିତି ଆସିବ ତା ଉପରେ ଗୋଟେ ଗାଇଡ଼େଡ଼ ହଉ କି ସକ୍ସେସ୍ କେମିତି ଆସିବ ତା ଉପରେ ଗାଇଡ଼େଡ଼ ହଉ। Thank you so much.